ରୋଷେଇ ଘରେ ପାଠପଢ଼ା ଯେଉଁଠି ଚାଉଳ ଅବସ୍ଥା ଗଦା ହୋଇଛି ସେଇଠି ଚାଲିଛି ପିଲାଙ୍କ ପାଠପଢ଼ା ଆଉ ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ଏକା ସ୍ଥାନରେ ପୁଣି ଗୋଟିଏ ଶ୍ରେଣୀରେ ପଢ଼ାଉଛନ୍ତି ଦୁଇ ଦୁଇ ଜଣ ଶିକ୍ଷକ ଆମେ କହୁଛୁ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ନୂଆ ବାଙ୍କତରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କଥା ଦୀର୍ଘ ବର୍ଷ ହେବ ବିଦ୍ୟାଳୟ ଖୋଲିଲାଣି ହେଲେ ଶ୍ରେଣୀଗୃହ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀରେ 42 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଦୁଇଜଣ ସରକାରୀ ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି ହେଲେ ଶ୍ରେଣୀଗୃହ ନଥିବାରୁ ଯେଉଁଠି ମଧ୍ୟାହ୍ନ ଭୋଜନ ଗୋଦାମ ଘର ସେଇଠି ହିଁ ପାଠ ପଢ଼ା ହେଉଛି 2013 ମସିହାରୁ ଚାଳଛପର ଘରେ ଏହି ବିଦ୍ୟାଳୟ ଚାଲିଥିଲା ବାରମ୍ବାର ଅଭିଯୋଗ ପରେ ବିଦ୍ୟାଳୟକୁ ଗୋଟିଏ ପକ୍କା ଘର ମିଳିଛି ହେଲେ ତାହା ଖୁବ୍ ଛୋଟ ଏହାରି ମଧ୍ୟରେ 5ଟି ଶ୍ରେଣୀର ପିଲା ବସି ପଢ଼ିବା ସମ୍ଭବପର ନୁହେଁ ଯାହାଫଳରେ ବାଧ୍ୟ ହୋଇ ରୋଷେଇ ପାଇଁ ନିର୍ମିତ ବାଉଁଶର ଅସ୍ଥାୟୀ ଟିଣ କୁଡ଼ିଆରେ ପ୍ରତିଦିନ ପିଲା ବସି ପାଠ ପଢ଼ୁଛନ୍ତି ଖରା ଝାଞ୍ଜିରେ ସିଝୁଥିବା ବେଳେ ବର୍ଷା ହେଲେ ପାଠପଢ଼ା ବନ୍ଦ ହେଉଛି ଆମର ଅସୁବିଧା ହେଉଛି ଗୋଟିଏ ଦୁଇଟି ଶିକ୍ଷକ ଥିବାରୁ 1, 2, 3 ଗୋଟେ ରୁମ୍ରେ ଆଉ ଗୋଟେ ରୁମ୍ରେ 4, 5 ପଢ଼ୁଛୁ ସେମିତି ଏକା ଗରମରେ ବସୁଛୁ ବର୍ଷା ହେଲେ ପାଠପଢ଼ା ବନ୍ଦ ହୋଇଯାଉଛି ବର୍ତ୍ତମାନ ଆଉ ଗୋଟିଏ ବିଲ୍ଡିଂର ଆବଶ୍ୟକତା ଅଛି ସେତେବେଳେ ପିଲା ସଂଖ୍ୟା କମ୍ ଥିଲା ବର୍ତ୍ତମାନ ପିଲା ଭଲ ପାଠପଢ଼ା ହେତୁ ପିଲା ସଂଖ୍ୟା 42 ହେଲେଣି 42 ପିଲାଙ୍କ ପାଇଁ ଗୋଟିଏ ରୁମ୍ ଅଛି ଯେଉଁଠିକି ଚେୟାର ଟେବୁଲ ସବୁଗୁଡ଼ାକ ରହିଗଲା ତା ଫଳରେ ଜଣେ ପାଠ ପଢ଼ାଇଲେ ଆଉ ଜଣେ ପାଠପଢ଼ା ପୁରା ସ୍ଥାଣୁ ତେଣୁ ଆମେ ବାଧ୍ୟ ହୋଇକି ଏଇ ଜାଗାଟିକୁ ଏଇଟା ରୋଷେଇ ହିସାବରେ ବ୍ୟବହାର କରାହଉଥିଲା ତେଣୁ ଆକୁ ଏଡିସନାଲ କ୍ଲାସରୁମ୍ ଟିକେ ମାଇନର ରିପେୟାର କରି ତାକୁ ହଠାତ୍ କେମିତି ଚାଲିବ ସେ ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟରେ ଗତ 4 ମାସ ହେଲା ବିଦ୍ୟୁତ୍ ବିଲ୍ ପକେଇବା ପାଇଁ ବିଦ୍ୟୁତ୍ ମଧ୍ୟ ବିଚ୍ଛିନ୍ନ କରିଦେଇଛି ବିଭାଗ ଶୌଚାଳୟ ମଧ୍ୟ ଅର୍ଦ୍ଧ ନିର୍ମିତରେ ରହିଥିବାରୁ ଏହା ମଧ୍ୟ ପିଲାଙ୍କ କାମରେ ଆସୁନାହିଁ 5G ସରକାରରେ ବିଦ୍ୟାଳୟଗୁଡ଼ିକ ଖୁବ୍ ଯୋଗାଯୋଗ ହେଉଥିବା ବେଳେ ଏହି ବିଦ୍ୟାଳୟରେ ଶିକ୍ଷାର ନଗ୍ନଚିତ୍ର ଦେଖିବାକୁ ମିଳିଛି ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଦୁଃଖ ପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ଏହି ବିଦ୍ୟାଳୟର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ସ୍କୁଲରେ ଯଥାଶୀଘ୍ର ଆବଶ୍ୟକ ଶ୍ରେଣୀଗୃହ ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି ଭାବରେ ଆପଣଙ୍କ ମାଧ୍ୟମରେ ଆଜି ମୁଁ ଜାଣିବାକୁ ପାଇଲି ଯେ ନ୍ୟୁ ବାଙ୍କତରା ଯେଉଁ ୟୁପି ସ୍କୁଲ ଅଛି ଜଗନ୍ନାଥ ପ୍ରସାଦରେ ତାର ଗୋଟିଏ ଶ୍ରେଣୀଗୃହ ଅଛି ଯେଉଁଟା ପିଲାମାନଙ୍କୁ ଏବେ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ନାହିଁ ଏଇଟା ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଏଜୁକେସନ୍କୁ ଟପ୍ ପ୍ରାୟୋରିଟି ଦେଉଛନ୍ତି ଲୋକମାନେ ପିଲାମାନଙ୍କୁ କିନ୍ତୁ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେଇ ପିଲାମାନଙ୍କୁ ଭବିଷ୍ୟତକୁ ସୁଦୃଢ଼ କରିହେବ ତାପରେ ଇମ୍ପୋର୍ଟାନ୍ସ ଦିଆଯାଉଛି କେଉଁ ପରିସ୍ଥିତିରେ ଗୋଟିଏ ଶ୍ରେଣୀଗୃହରେ 5ଟା କ୍ଲାସ୍ ଚାଲିଛି ସେଇଟାକୁ ମୁଁ ଅନୁଧ୍ୟାନ କରିବି ଏବଂ ମେନ୍ ହେଲେ ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ମଧ୍ୟ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କନ୍ସର୍ନ ବ୍ୟୁରୋ ସାଙ୍ଗେ କଥା ହୋଇସାରିଲାଣି ଆମ ପାଖରେ ପର୍ଯ୍ୟାପ୍ତ ପଇସା ଅଛି ଆମର ସମଗ୍ର ଶିକ୍ଷା ପ୍ଲସ୍ ପିଆର ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭଲି ୟୁପି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ ପଇସା ଆସୁଛି ଆମେ ଆଡ଼ିସନାଲ କ୍ଲାସରୁମ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ ଏବଂ ଯଦି କ୍ଲାସରୁମ୍ର ଅଭାବ ଅଛି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନୂତନ ଶ୍ରେଣୀଗୃହଟି ତିଆରି କରାଯିବ ଉନ୍ନତମାନର ଶିକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରାଯାଉଥିବା ବେଳେ ନୂଆ ବାଙ୍କତରାରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଯେଉଁଠାରେ ରୋଷେଇ ଘରେ ଚାଲିଛି ଶିକ୍ଷାଦାନ ଏଠାରେ ବିଦ୍ୟାଳୟ ପାଇଁ 5ଟି ଶ୍ରେଣୀ ପାଇଁ ଗୋଟିଏ ଘର ରହିଥିବା ବେଳେ ଏବେ ବାଧ୍ୟ ହୋଇ ପିଲାମାନେ ଏହି ରୋଷେଇ ଶାଳରେ ବସି ପାଠ ପଢ଼ୁଛନ୍ତି କେବେ ଶିକ୍ଷା ବିଭାଗର ଏଥିପ୍ରତି ନଜର ପଡ଼ୁଛି ଓ ଏକ ନୂତନ କୋଠା ଏଠାକୁ ପ୍ରଦାନ କରାଯାଉଛି ତାହାକୁ ଅପେକ୍ଷା ନୂଆ ବାଙ୍କତରାରୁ ଧନଞ୍ଜୟ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍